आज स्वामीଙ୍କର ନେଲପାଲିଶ ଲଗାଇ ଦେବାର ମୁଖ୍ୟ କାରଣ ହେଉଛି ଶୁଣନ୍ତୁ ସାଙ୍ଗମାନେ। ସ୍ୱାମୀକୁ କହିଲି ଆଜି ତୁମର ଯଦି ଚିକେନ୍ ଖାଇବାର ଇଚ୍ଛା ଅଛି ହେଲେ ନା ପ୍ରଥମେ ମୋତେ ନେଲପାଲିଶ ଲଗାଇବାକୁ ପଡ଼ିବ। ଓ ଠିକ୍ ଅଛି କହି ତାଙ୍କେ ସାଙ୍ଗେ ସାଙ୍ଗେ ମୋତେ ନେଲପାଲିଶ ଲଗାଇଦେଲେ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ନେଲପାଲିଶ ଲଗାଉଛନ୍ତି। ମୋତେ ତ ବହୁତ ପସନ୍ଦ ଲାଗିଲା। କେଉଁମାନଙ୍କ ସ୍ୱାମୀ ଏମିତି କାମ ଆଦାୟ ପାଇଁ ନେଇକି ନେଲପାଲିଶ ଲଗାନ୍ତି ବା କିଛି କାମ କରନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିବେ। ପରେ ସ୍ୱାମୀ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ମାର୍କେଟିଂ ଯିବା ପାଇଁ ବାହାରିଲେ। ମୁଁ ବାର କହୁଛି ଯେ 3-4 ଦିନ ହେଲା ଭଳି ଆଣିକି କିଛି ପନିପରିବା ନେଇକି ଆସିବେ ଘରକୁ। କହିଲା ତାଙ୍କ ଠିକ୍ ଅଛି ବୋଲି ପଳେଇଲେ। ଦେଖିପାରୁଥିବେ ମାର୍କେଟିଂରେ ବହୁତ ସମୟ ବୁଲାବୁଲି କଲେ। ପରେ ନେଇକି ଲାଷ୍ଟରେ ଚିକେନ୍ ଦୋକାନରେ ବି ଗଲେ, ଚିକେନ୍ ବି ନେଇକି ଆସିଲେ। କିନ୍ତୁ ଘରେ ପହଞ୍ଚିଲା ବେଳକୁ ଦେଖୁଛି ବ୍ୟାଗ୍ରେ କିଛି ନାହିଁ, ଖାଲି ବିନ୍ସ, ବାଇଗଣ ଆଉ ଚିକେନ୍ ନେଇକି ଆସିଛନ୍ତି ଆଉ ମଟର ଚଣା। କେଉଁମାନଙ୍କ ସ୍ୱାମୀ ଏମିତି ମାର୍କେଟିଂ କରନ୍ତି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟା ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଜି ସ୍ୱାମୀଙ୍କର ନେଲପାଲିଶ ଲଗାଇ ଦେବାର ମୁଖ୍ୟ କାରଣ ହେଉଛି ଶୁଣନ୍ତୁ ସାଙ୍ଗମାନେ। ସ୍ୱାମୀକୁ କହିଲି ଆଜି ତୁମର ଯଦି ଚିକେନ୍ ଖାଇବାର ଇଚ୍ଛା ଅଛି ହେଲେ ନା ପ୍ରଥମେ ମୋତେ ନେଲପାଲିଶ ଲଗାଇବାକୁ ପଡ଼ିବ। ଓ ଠିକ୍ ଅଛି କହି ତାଙ୍କେ ସାଙ୍ଗେ ସାଙ୍ଗେ ମୋତେ ନେଲପାଲିଶ ଲଗାଇଦେଲେ। ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ନେଲପାଲିଶ ଲଗାଉଛନ୍ତି। ମୋତେ ତ ବହୁତ ପସନ୍ଦ ଲାଗିଲା। କେଉଁମାନଙ୍କ ସ୍ୱାମୀ ଏମିତି କାମ ଆଦାୟ ପାଇଁ ନେଇକି ନେଲପାଲିଶ ଲଗାନ୍ତି ବା କିଛି କାମ କରନ୍ତି ମୋତେ ପ୍ଲିଜ୍ କମେଣ୍ଟ କରିବେ। ପରେ ସ୍ୱାମୀ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ମାର୍କେଟିଂ ଯିବା ପାଇଁ ବାହାରିଲେ। ମୁଁ ବାର କହୁଛି ଯେ 3-4 ଦିନ ହେଲା ଭଳି ଆଣିକି କିଛି ପନିପରିବା ନେଇକି ଆସିବେ ଘରକୁ। କହିଲା ତାଙ୍କ ଠିକ୍ ଅଛି ବୋଲି ପଳେଇଲେ। ଦେଖିପାରୁଥିବେ ମାର୍କେଟିଂରେ ବହୁତ ସମୟ ବୁଲାବୁଲି କଲେ। ପରେ ନେଇକି ଲାଷ୍ଟରେ ଚିକେନ୍ ଦୋକାନରେ ବି ଗଲେ, ଚିକେନ୍ ବି ନେଇକି ଆସିଲେ। କିନ୍ତୁ ଘରେ ପହଞ୍ଚିଲା ବେଳକୁ ଦେଖୁଛି ବ୍ୟାଗ୍ରେ କିଛି ନାହିଁ, ଖାଲି ବିନ୍ସ, ବାଇଗଣ ଆଉ ଚିକେନ୍ ନେଇକି ଆସିଛନ୍ତି ଆଉ ମଟର ଚଣା। କେଉଁମାନଙ୍କ ସ୍ୱାମୀ ଏମିତି ମାର୍କେଟିଂ କରନ୍ତି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭିଡ଼ିଓଟା ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।